ନମସ୍କାର ଜୟ ଜଗନ୍ନାଥ ମୁଁ କଣ୍ଠଶ୍ରୀ ମାନସୀ ପାତ୍ର ମୁଁ ଆସୁଅଛି ଆପଣମାନଙ୍କ ଅଞ୍ଚଳକୁ ଏ ଫେବୃଆରୀ 14 ତାରିଖ ଆନନ୍ଦପୁର ମହୋତ୍ସବ ଆନନ୍ଦପୁର ମହୋତ୍ସବର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ସମ୍ମାନ ଜଣାଇବି। ମୋତେ କିଛି ସମୟ ପାଇଁ ଭଜନ ପରିବେଷଣର ଦାୟିତ୍ୱ ଦେଇଥିବାରୁ ତେଣୁ ପ୍ରଥମ ଥର କରି ଏହି ଭଜନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ମହୋତ୍ସବରେ ଆପଣମାନେ କିଛି ସମୟ ପାଇଁ ମୋ ଭଜନ ଦ୍ୱାରା ହଜିବେ ମଜିବେ ଓ ଭିଜିବେ ମଧ୍ୟ ବହୁତ ମଜା ହେବ। କିଛି ସମୟ ପାଇଁ ଭକ୍ତିର ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି ହେବ ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଏହି ମହୋତ୍ସବରେ ଯୋଗ ଦିଅନ୍ତୁ ଓ ଭଜନ ଶୁଣନ୍ତୁ ଆଶୀର୍ବାଦ କରନ୍ତୁ।